ତମେ ଚୁପଚାପ ବସ। ସାହୁ ବାବୁ 200 ଦଉଛି। ଭାଉଜ କି କଥା କହୁଛ? କିଣା ହଉନି ଆଉ କଣ ଲସ୍ ରେ ଦେବି? ନା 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 ଆଉ କିଛି କୁହନ୍ତୁନି, ଠିକ ରେଟ୍ ଦଉଛି, ରଖନ୍ତୁ। ସାହୁ ବାବୁ ଦେଖା ହେଲା ଯେବେ ତୋ ସାଥେ। ସାହୁ ବାବୁ ଆପଣ କହୁନାହାନ୍ତି କେତେ ଦେବି? 700 ଟଙ୍କା ଦିଅନ୍ତୁ। ହଉ ତମର ନାହିଁ କି ଆମର ନାହିଁ, 500 ଟଙ୍କା ଟା ଦଉଛି। ହଉ ତାହେଲେ ଭାଉଜ ଦିଅ ଆଉ। ଅନେଇଛ କଣ, ଦଉନା। ଅଣ୍ଡିରା ପଣତା ଚୁଲିକି ଯାଉ ମାଇପ ପାଖରେ କୁଁ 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 କୁଁ।